ପିଲାବେଳୁ ମୋର ଗୋଟେ ବହୁତ ଆଗ୍ରହ ଥିଲା ଏନିଥିଙ୍ଗ ୱିଚ୍ ଇଜ୍ କ୍ରିଏଟିଭ୍। ଏଇଟା ପ୍ରଥମ ଥର ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍ ଆଉ ଓଡ଼ିଶା କଲଚର୍ ବିଷୟରେ ବହିଟା ଲେଖିଲି। କିଛି ରିଲିଜିୟସ୍ କନେକ୍ସନ୍ ଆପଣ ପାଆନ୍ତି କି ମୋଟିଭ୍? ହଁ, ସମ୍ବଲପୁରୀ ଏକତ ଓଡ଼ିଶା କଲଚର୍ ପାଇଁ ଯେଉଁ ଜିନିଷଗୁଡ଼ା ଶୁଭ ସେଗୁଡ଼ା ସମ୍ବଲପୁରୀ ଶାଢ଼ୀରେ ନିଶ୍ଚୟ ରହିବ। ଆର୍ଟ ଗ୍ୟାଲେରିଜ୍, ଷ୍ଟାର୍ ହୋଟେଲ ଲବିଜ୍, ଡିପାର୍ଟମେଣ୍ଟ ଅଫ୍ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ, ଡିପାର୍ଟମେଣ୍ଟ ଅଫ୍ କଲଚର, ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍, ଜେନେରାଲ ରିଡର୍ସ, ଟୁରିଷ୍ଟ, କନ୍ଜ୍ୟୁମର୍ସ, ଫ୍ୟାସନ୍ ଡିଜାଇନର୍ସ, ବହୁତ ଲୋକ ଆକୁ ମାନେ କନେକ୍ସନ୍ ପାଇବେ। କଣ୍ଟେଣ୍ଟଟା ବହୁତ ହାଇ କରିଦେଇଛି। ଆଜିର ଅତିଥି ପ୍ରିନ୍ସିପାଲ ଇନକମ୍ ଟ୍ୟାକ୍ସ କମିଶନର ତଥା ଲେଖିକା ସରିତା ମିଶ୍ର, ନଭେମ୍ବର 25 ସକାଳ 8:30। Presenting sponsor. Because precious moments are priceless. Kimji, jewelers since 1936. Associate sponsor. Mangal Din, Antararu Katha Hua Prabhunka Saha. Birla Opus Pants, make life beautiful. जदि आपणक आम भिडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।